ରଡ୍ ଯେଉଁ କରୁଛନ୍ତି, ଆଗରୁ ବି ବହୁତ ସୁନ୍ଦର କରୁଥିଲେ ଦେଖିଥିଲି, ଏ ବର୍ଷ ବି ବହୁତ ସୁନ୍ଦର ନାଇସ୍ କରିଛନ୍ତି। ଆଉ ଯେଉଁ କଳାକାରମାନଙ୍କୁ ଆପ୍ରିସିଏଟ୍ କରି ଷ୍ଟେଜ୍କୁ ଡାକୁଛନ୍ତି, ଆୱାର୍ଡ଼ ଦେଉଛନ୍ତି, ସେଇଠି କହିଥିଲେ ନା ଯେ କଳାକାରମାନେ ଆକ୍ଟିଂ ଖଲାବେଳକୁ ଆକ୍ଟିଂ କରନ୍ତି, ବଟ୍ ତାଙ୍କୁ ମଞ୍ଚକୁ ଡାକି ଆୱାର୍ଡ଼ ଦେଲେ ସେ ବେଶୀ ଖୁସି ହୁଅନ୍ତି, ଆଉ ଆଗକୁ ଯିବା ପାଇଁ ଆହୁରି ବଢ଼ନ୍ତି। ସେଇଥିପାଇଁ ବହୁତ ଖୁସି ଲାଗିଲା, ଆଉ ବହୁତ ବହୁତ ଧନ୍ୟବାଦ 9th ଫିଲ୍ମ ଫେୟାର୍ ଆୱାର୍ଡ଼ ଆଣ୍ଡ ମୋତେ ଏଇ ଆୱାର୍ଡ଼ ଦେଇଥିବାରୁ ଧନ୍ୟବାଦ।